ନମସ୍କାର, ଶୁଭ ସନ୍ଧ୍ୟା। ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାରରେ ମାଆଙ୍କ ଆଗମନ ସହିତ ମୁଁ ଆଜି ତିନି ତିନୋଟି ମନ୍ଦିର ବୁଲିଥିଲି। କେ ସତରେ କେଡ଼େ ଭାଗ୍ୟ ମୋର, ମୁଁ ଆଜି ଏକା ଦିନରେ ତିନି ତିନୋଟି ଠାକୁରଙ୍କର ଦର୍ଶନ ପାଇଛି। ଆମେ ପ୍ରଥମେ ଗଲୁ ରାଧାକୃଷ୍ଣଙ୍କ ମନ୍ଦିରକୁ, ଯାହାଙ୍କୁ ମୁଁ ବହୁତ ପ୍ରେମ ଓ ଭକ୍ତି କରିଥାଏ। ସିଏ ହେଲେ ମୋ ଦେବତା ଶ୍ରୀ ରାଧାକୃଷ୍ଣ। ତାଙ୍କ ନାମ ମୁଁ ସବୁବେଳେ ମନ ଭିତରେ ଗୁଣୁଗୁଣଉଥାଏ। ସତରେ ସେ କେତେ ସୁନ୍ଦର ଦେଖାଯାଉଥିଲେ। ତାପରେ ଆମେ ଯାଇଥିଲୁ ସାଇବାବାଙ୍କ ମନ୍ଦିରକୁ। ସାଇବାବାଙ୍କ ସତ୍ତା ବିଷୟରେ ମୁଁ କିଛି ଜାଣିନି, କିନ୍ତୁ ଯେହେତୁ ସେ ପୃଥିବୀ ପୃଷ୍ଠରେ ଅଛନ୍ତି, ତାଙ୍କୁ ସମସ୍ତେ ପୂଜା କରୁଛନ୍ତି ଓ ବହୁତ ଲୋକ ବି ତାଙ୍କୁ ମାନୁଛନ୍ତି, ସେଥିପାଇଁ ମୁଁ ବି ବିଶ୍ୱାସ କରେ ଯେ ସିଏ ଅଛନ୍ତି ବୋଲି। ଦେଖନ୍ତୁ, ସନ୍ଧ୍ୟା ସମୟ, ବାବାଙ୍କ ଆରତି ଦେଖିବା ପାଇଁ ଭକ୍ତମାନେ ଆସିଯାଇଛନ୍ତି। ସତରେ ବାବାଙ୍କ ଦର୍ଶନ କରିବା ପାଇଁ ସମସ୍ତଙ୍କର ବହୁତ ଇଚ୍ଛା ଥାଏ। ବାବାଙ୍କର ଦର୍ଶନ ପାଇଲେ ସମସ୍ତଙ୍କର ମନ ଖୁସି ହୋଇଯାଏ। ଯେଉଁମାନେ ତାଙ୍କୁ ଶ୍ରଦ୍ଧାରେ ଡାକନ୍ତି, ସେ ତାଙ୍କର ଗୋଟେ କଥା, କିନ୍ତୁ ଯିଏ ଯାହାକୁ ଭକ୍ତି କରିବ, ସେ ତାଙ୍କୁ ହିଁ ପାଇବ। ତାପରେ ମୁଁ ଆସି ଯାଇଥିଲି ମୋର ଆରାଧ୍ୟ ପୂଜ୍ୟ, ମୁଁ ଯାହାକୁ ବହୁତ ବିଶ୍ୱାସ କରେ। ମୁଁ ମାନେ ମୋ ନିଜ ମନରୁ ମୁଁ ଫିଲ୍ କରିଛି ଯେ ସେ ଏଇ ସଂସାରରେ ଅଛନ୍ତି ବୋଲି, ତାଙ୍କ ମନ୍ଦିରକୁ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ। ସେଠି କେହି ବି ଲୋକ ନଥିଲେ ସେତେବେଳେ, ସେଥିପାଇଁ ମୁଁ ବହୁତ ଭଲରେ ତାଙ୍କ ଦର୍ଶନ କରିପାଇଲି। ମୁଁ ତାଙ୍କ ପାଖରେ ସବୁବେଳେ ନମସ୍ୟ ଯେ ସିଏ ମୋତେ ଏଇ ସଂସାରରେ ଆଣିଛନ୍ତି, ସଂସାରକୁ ଆଣିଛନ୍ତି ଆଉ ମୁଁ ତାଙ୍କ ଆଦେଶରେ ହିଁ ଚାଲିଛି। ଜୟ ଜଗନ୍ନାଥ।